ଏବେ ଟାଇମ୍ ହେଲାଣି 7:30 କେତେ ଜୋରରେ ଖରା। ମୁଁ ଚାଲିଲି ମନ୍ଦିର, ଚାଲିଲି ଆଜି ଜଗନ୍ନାଥ ମନ୍ଦିର। ବହୁତ ଲେଟ୍ ହେଇଗଲାଣି। ଆଜି ନେତ୍ର ଉତ୍ସବ। ହାପି ରଥଯାତ୍ରା ସମସ୍ତଙ୍କୁ, ପରିବାର ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ଠାକୁରଙ୍କୁ ଦର୍ଶନ କଲି। ଏଠି କୀର୍ତ୍ତନ ଚାଲିଛି କାରଣ ଝିଅ ଉଠିବ, ମୁଁ ଜଲ୍ଦି ଜଲ୍ଦି ପଳେଇବି। ଉଠିଲେ ଝିଅକୁ ଖାଇବାକୁ ଦେବି। ଏଠି ପଳେଇ ଆସିଲି, ଝିଅକୁ ଖୁଆଇକି ପଛରେ ଆସିବି ଆଉ। ଆସି ସାରିଲା ପରେ ଝିଅକୁ ଉଠାଇ ଦେଇକି ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ରୋଷେଇ କରିଦେଲି ଅରୁଆ ଭାତ, ଦହି ବାଇଗଣ, ଡାଲମା। ତ ଝିଅ ଖୁଆଇଦେଲି କାରଣ ମନ୍ଦିରରେ ଆଜି ଖାଇବା ପିଇବା ହେଉଛି। କିନ୍ତୁ ଝିଅ ବହୁତ ଲେଟ୍ରେ ପର୍ଯ୍ୟନ୍ତ ଖାଏ, କେତେ ବସିକି ଖୁଆଇ ହେବନି ଏତେ ଲେଟ୍ ପର୍ଯ୍ୟନ୍ତ। ତାକୁ ଘରେ ସେଥିପାଇଁ ରୋଷେଇ କରିକି ଦେଇଦେଲି। ଏଠି ବି ଖାଇବା ପାଇଁ ଚାଲିଛି। ରଥ ସଜଡ଼ା ହେଉଛି। ଆଉ ଠାକୁର ଆସିଗଲେ ବଳଭଦ୍ର ଆସିବେ। ଆସୁଛି ଝାଡ଼ାପଡ଼ା ଜାଗା ଲଙ୍ଗ ବାଇ।
समोसा ଜୁସ୍ ପିଇବି ସମୋସା ନେଇକି ଆସିଥିଲା ସମୋସା ବସିକି ଖାଉଛି। ତାପରେ ଏଠି ରାତିରେ ଖାଇବା ପିଇବା ବି ହେଉଛି ରହିଯାଉଛି।